ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ମସଲା ଦିଆ ଚିଙ୍ଗୁଡ଼ି ଭଜା। ପ୍ରଥମେ ଚିଙ୍ଗୁଡ଼ିଟାକୁ ଭଲ ଭାବେ ସଫା କରିଦେଇ ତାକୁ ଭଲସେ ଧୋଇ ରଖିବା। ତାପରେ ସେ ଚିଙ୍ଗୁଡ଼ିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଦହିର ପେଷ୍ଟ ତାକୁ ଦେଇ ଭଲ ଭାବରେ ମିଶାଇ ଦେବା। ଭଲସେ ମସଲାକୁ ମିଶାଇ ଦେଲା ପରେ ଏଇଠି ମୁଁ ଲୁହାର ତାୱା ନେଇଛି, ତଳେ ଲାଗିବନି, ମସଲାଟା ଭଲସେ ଭାଜି ହେଇପାରିବ। ତାପରେ ତେଲ ଗରମ ହେଇଗଲା ପରେ ତାୱାରେ ଆମେ ଚିଙ୍ଗୁଡ଼ିଟାକୁ ଦେବା। ଟିକେ ଲୋ ଫ୍ଲେମ୍ରେ ରଖି ଭାଜିବା, ମସଲା ବି ପୋଡ଼ିବନି, ଭଲସେ ଚିଙ୍ଗୁଡ଼ିଟାରେ ମସଲା ଲାଗିବ, ଭଲସେ ସିଝିବ ବି ମଧ୍ୟ। ଏଇଭଳିଆ ଭାବରେ ଥରେ ବନାନ୍ତୁ, ପଖାଳ ଭାତ ସାଙ୍ଗରେ ଚିଙ୍ଗୁଡ଼ି ଭଜାଟା ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଗଲା ଆମର ମସଲା ଦିଆ ଚିଙ୍ଗୁଡ଼ି ଭଜା।